ତାଳସାରୀ ବେଳାଭୂମି, ତାଳସାରୀ ବେଳାଭୂମିରେ ନାଲି କଙ୍କଡ଼ାର ଲୁଚକାଳି ଖେଳ, ସୁଦୀର୍ଘ ଝାଉଁ ଜଙ୍ଗଲର ସାଇଁ ସାଇଁ ଶବ୍ଦ ସାଙ୍ଗକୁ ଚଢ଼େଇମାନଙ୍କର କିଚିରି ବିଚିରି ଶବ୍ଦ ପର୍ଯ୍ୟଟକଙ୍କର ମନକୁ ଲୋଭେଇଥାଏ। ଏଠିକାର ମନଲୋଭା ଦୃଶ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏ ତାଳସାରୀର ବିକାଶ ପାଇଁ ପର୍ଯ୍ୟଟକମାନେ ଆକୃଷ୍ଟ ହେଉଥିଲେ ମଧ୍ୟ ଏହାର ବିକାଶ ପାଇଁ ସରକାରୀ କୌଣସି ଇଚ୍ଛା ଶକ୍ତି ନାହିଁ। କେବଳ ନାମକୁ ମାତ୍ର ବିକାଶର ନାରା ଦିଅନ୍ତି। ଏଠି ତାଳସାରୀ ଉତ୍ସବ ନାଁରେ, ତାଳସାରୀ ବିକାଶ ନାଁରେ ତାଳସାରୀ ଉତ୍ସବ କରନ୍ତି। ଆଠ ଆଠ ଥର ଏଠି ତାଳସାରୀ ବିକାଶ ନାଁରେ ତାଳସାରୀ ଉତ୍ସବ ହେଇସାରିଲାଣି। ପାଞ୍ଚ ଆଠ ଆଠ ଥର, ଆଠ ଆଠ ଥର ମୁଖ୍ୟମନ୍ତ୍ରୀ ଏଠି ଆସି ତାଳସାରୀ ଉତ୍ସବରେ ଯୋଗ ଦେଲେଣି। ପ୍ରତିଥର ଏ ଅଞ୍ଚଳର, ଏ ପର୍ଯ୍ୟଟନ କ୍ଷେତ୍ରର ବିକାଶ କଥା କୁହନ୍ତି, କିନ୍ତୁ ଏହା ପାଣିର ଗାର ହେଇ ରହିଯାଇଛି। ବର୍ତ୍ତମାନ ସୁଦ୍ଧା ହତାଶ ହେଇଛନ୍ତି ଏ ଅଞ୍ଚଳର ଲୋକମାନେ। ଏ ଅଞ୍ଚଳର ଲୋକମାନେ, ଯୁବକମାନେ ପାଇଥାନ୍ତେ ଏଠି କର୍ମନିଯୁକ୍ତି ଏ ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେଇଥିଲେ, କିନ୍ତୁ ଏ ଆଶା ଆଶାରେ ହିଁ ରହିଯାଇଛି। ତାଳସାରୀ ବେଳାଭୂମିକୁ ପ୍ରକୃତି ରାଣୀ ସଜେଇ ଦେଇଛି ଅପରୂପ ସୌନ୍ଦର୍ଯ୍ୟରେ। ସୁନ୍ଦର ବାଲୁକା ରାଶି, ରତ୍ନାକରର ଉତ୍ତାଳ ତରଙ୍ଗ, ସୁନ୍ଦର ସବୁଜ ଝାଉଁ ଜଙ୍ଗଲର ସାଇଁ ସାଇଁ ଶବ୍ଦ, ବିସ୍ତୀର୍ଣ୍ଣ ବେଳାଭୂମିରେ ନାଲି କଙ୍କଡ଼ାର ଲୁଚକାଳି ଖେଳ ଅତ୍ୟନ୍ତ ମନମୁଗ୍ଧକର। ଯେମିତି ପ୍ରକୃତି ରାଣୀ ସଜେଇ ଦେଇଛି ନିଜ ହାତରେ। ତାଳସାରୀର ସୌନ୍ଦର୍ଯ୍ୟ ଏକ ନିଆରା ଉପଲବ୍ଧି। ବେଳାଭୂମିର ଉଦୟ ଅସ୍ତମିତ ସୂର୍ଯ୍ୟର ସୁନେଲି ଦିଗ୍ବଳୟ ବିମୁଗ୍ଧକର। ସେଇଥିପାଇଁ ତ ଜନମୁଖରେ ପ୍ରଚାରିତ ଏହା ମର୍ତ୍ତ୍ୟର ନନ୍ଦନକାନନ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତାଳସାରୀକୁ ଯେତେ ଥର ଦେଖିଲେ ମଧ୍ୟ ପ୍ରତିଥର କିଛି ନୂଆ ନୂଆ ଲାଗେ। ବେଳାଭୂମିକୁ ଅଧିକ ସଜେଇ ଦେବା ପାଇଁ ପ୍ରକୃତି ଛାଡ଼ି ଛାଡ଼ି ଚାଲିଛି ଛୋଟ ଛୋଟ ଦ୍ୱୀପ। ପ୍ରକୃତିର ସୁବର୍ଣ୍ଣ ଛୁଆଁରେ ସୃଷ୍ଟି ହୋଇଛି ସୁବର୍ଣ୍ଣପୁର ଦ୍ୱୀପ। ସୁବର୍ଣ୍ଣପୁର ଦ୍ୱୀପର ସୁନ୍ଦର ସବୁଜ ଝାଉଁ ବନାନୀ, ଆଃ, କି ସୁନ୍ଦର, କି ମନୋହର! ସୁବର୍ଣ୍ଣପୁରର ସୁବର୍ଣ୍ଣ ଛୁଆଁ ଛୁଇଁଛି ସମସ୍ତ ପ୍ରକୃତି ପ୍ରେମୀଙ୍କୁ, କିନ୍ତୁ ଛୁଇଁ ନାହିଁ ଏ ସରକାରଙ୍କୁ, ଏ ସରକାରୀ ବ୍ୟବସ୍ଥାକୁ। ସରକାରଙ୍କ ନିଘା ନାହିଁ। ବର୍ତ୍ତମାନ ସୁଦ୍ଧା ସର୍ବେକ୍ଷଣ କରି ଓଡ଼ିଶା ରାଜସ୍ୱ ବିଭାଗ ଯୋଡ଼ି ନାହାନ୍ତି ଓଡ଼ିଶା ମାନଚିତ୍ରରେ। ସତେ ଯେମିତି ଏ ସୁନ୍ଦର ସୁବର୍ଣ୍ଣପୁର ଦ୍ୱୀପ ସରକାରଙ୍କ ବିମାତା ସନ୍ତାନ। ତାଳସାରୀ ସୌନ୍ଦର୍ଯ୍ୟରେ ମୋହିତ ହୋଇ ଟାଣି ହୋଇ ଆସନ୍ତି ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ। ତାଳସାରୀର ସୂର୍ଯ୍ୟୋଦୟ, ସୁନେଲି ଛୁଆଁର ମାଧୁରୀ, ବେଳାଭୂମିର ସୌନ୍ଦର୍ଯ୍ୟ, ଅପରୂପ ସୌନ୍ଦର୍ଯ୍ୟର ନୟନ ସ୍ପର୍ଶ ଏକ ନିଆରା ଅନୁଭୂତି। ସାଉଁଟି ନିଅନ୍ତି ପର୍ଯ୍ୟଟକ। ଅସ୍ତମିତ ସୂର୍ଯ୍ୟର ବିଦାୟରେ ତାଳସାରୀ ଘୋଡ଼େଇ ହୁଏ କିଟିମିଟି ଅନ୍ଧାରର ଚାଦରରେ। ତାଳସାରୀ ଖାଁ ଖାଁ ହୋଇଯାଏ। ବାହୁଡ଼ି ଯାଆନ୍ତି ସେହି ବିକଶିତ ଆଲୋକ ସୁସଜ୍ଜିତ ପଶ୍ଚିମବଙ୍ଗ ରାଜ୍ୟର ଦୀଘା ସହରକୁ। ସେଠାରେ ଶହ ଶହ ହୋଟେଲ, ରେଷ୍ଟୁରାଣ୍ଟର ସୁସ୍ୱାଦୁ ବ୍ୟଞ୍ଜନର ଭୋଜନ ଓ ରାତ୍ରି ଯାପନ। କିନ୍ତୁ ତାଳସାରୀରେ ନା ଅଛି ପାନୀୟ ଜଳ, ନା ଅଛି ଆଲୋକ ଶଯ୍ୟା, ନା ଅଛି ଭୋଜନ ଓ ରାତ୍ରି ଯାପନର ବ୍ୟବସ୍ଥା। ପର୍ଯ୍ୟଟନ ଶିଳ୍ପ ବିକାଶର ଭିତ୍ତିଭୂମି ବିକାଶ ଅପେକ୍ଷାରେ ଦୀର୍ଘ 20 ବର୍ଷ। 20 ବର୍ଷ ହେଲା ଏ ସରକାର ନାରା ଦେଉଛି ବିକାଶର। ଭଗରଇବାସୀଙ୍କୁ ବିକାଶ ସ୍ୱପ୍ନ ଦେଖାଇ ତାଳସାରୀରେ ପାଳନ ହେଉଛି ଆଠ ଆଠ ଥର ତାଳସାରୀ ବେଳାଭୂମି ମହୋତ୍ସବ। ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଳସାରୀ ମହୋତ୍ସବରେ ମାଳମାଳ ବିକାଶ ପ୍ରକଳ୍ପର କରନ୍ତି ଉଦ୍ଘାଟନ। ଭଗରେଇବାସୀ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିରେ ବିଶ୍ୱାସ କରି ଇ ସରକାରଙ୍କୁ କରନ୍ତି ଲଗାତାର ଚାରି ଚାରି ଥର ସମର୍ଥନ। ନବୀନ ବାବୁ ପାଲଟି ଯାଆନ୍ତି ସ୍ୱପ୍ନର ସୌଦାଗର। ପ୍ରତିଶ୍ରୁତି ପାଲଟି ଯାଏ ପ୍ରତାରଣା। ପାଣିର ଗାର କେବେ ହେବ ସାକାର? ଭଗରାଇବାସୀ ସେଇ ମିଠା ମିଠା ସାକାର ପ୍ରତୀକ୍ଷାରେ।